ଆଜି ଶୁଣିବା ଗୋବିନ୍ଦ ତ୍ରିପାଠୀଙ୍କ ରଚନା ସତ୍ୟମେବ ଜୟତେ। ସବୁଠାରୁ ବଡ଼ ନୈତିକତା କଥା ବିଚାର କରାଯାଉ, ସତ୍ୟମେବ ଜୟତେ, ସତ୍ୟର ହିଁ ଜୟ, ପ୍ରକାରାନ୍ତରରେ ମିଥ୍ୟାର ହିଁ ପରାଜୟ। ଆମର ରାଜନୀତି, ଧର୍ମନୀତି ଓ ସମାଜନୀତିରେ ଏହି କଥାଟିର ପ୍ରବଳ ବିଜୟ। ଅଥଚ ସତ୍ୟର ମାନେ ଶତ୍ରୁ ସତ୍ୟ, ବାକି ସବୁ ଅସତ୍ୟ, ସେଥିରୁ ସତ୍ୟ ଓ ଅସତ୍ୟ, ଅସତ୍ୟ ଓ ସତ୍ୟ। ତାହେଲେ ହେଲା ଯାହା ଅଛି ଯାହା ରହିବ, କ'ଣ ଅଛି କ'ଣ ନ ଅଛି, କ'ଣ ରହିବ କ'ଣ ନ ରହିବ, ତାର ବିଚାର କରିବ କିଏ? ତୁମେ କରିବ, ମୁଁ କରିବି। ମୋ ବିଚାର ଯଦି ତୁମ ବିଚାର ସାଙ୍ଗେ ନ ମିଶିଲା ତାହେଲେ କ'ଣ ହେବ? ତୁମେ ଆଉ ପାଞ୍ଚ ଜଣଙ୍କୁ ଡାକିବ, ମୁଁ ଆଉ ପାଞ୍ଚ ଜଣଙ୍କୁ ଡାକିବି। ସେ ଯେବେ ସମାନ ସମାନ ହୋଇଗଲା, ଯେବେ ତୁମେ ମୋଠୁ ବଡ଼ୁଆ କି ବୁଦ୍ଧିଆ, ତାହେଲେ ତୁମ ଡରରେ ହୁଏତ ତୁମ ଆଡ଼କୁ ବେଶୀ ଲୋକ ଯାଇପାରନ୍ତି। ତେବେ କ'ଣ ତୁମରି କଥା ହିଁ ହୋଇଯିବ ସତ୍ୟ? ଯାହା ସତ୍ୟ ଇନ୍ଦ୍ରିୟ ଗ୍ରାହ୍ୟ, ଯାହା ଆଖିରେ ଦେଖୁଛି, କାନରେ ଶୁଣୁଛି, ଅଙ୍ଗେ ନିଭାଉଛି, ପାଟିରେ ଚାଖୁଛି, ନାକରେ ଶୁଙ୍ଘୁଛି, ବୁଦ୍ଧିରେ ଜାଣିପାରୁଛି, ତାହା ହିଁ ସତ୍ୟ। ସତୀ, ତୁମେ ଅଙ୍କଶାସ୍ତ୍ର ଓ ବିଜ୍ଞାନଶାସ୍ତ୍ରକୁ ମାନ ନିଶ୍ଚୟ। ଆଚ୍ଛା, ମୁଁ ଯେବେ ଅଙ୍କଶାସ୍ତ୍ର ଓ ବିଜ୍ଞାନଶାସ୍ତ୍ର ସାହାଯ୍ୟରେ ପ୍ରମାଣ କରେ ଯେ ତୁମେ କଟକଠାରୁ ପୁରୀ ତୁମ ଗୋଡ଼ରେ ଚାଲି ଚାଲି କରି ଗଲେ ମଧ୍ୟ ତୁମ ଗୋଡ଼ ତଳେ ଲାଗିନି, ତୁମେ କେବଳ ଶୂନ୍ୟରେ ଉଡ଼ି ଯାଉଛ, ଚାଲି କରି ଯାଇନ, ତୁମେ ମାନିବ? ମୁଁ ଯେବେ କହେ ବିନୋବାଜୀଙ୍କର ପଦବ୍ରଜରେ ଭୂଦାନ ଯାତ୍ରା ବା ମହାତ୍ମା ଗାନ୍ଧୀଙ୍କର ଚାଲି ଚାଲି ଉତ୍କଳ ଯାତ୍ରା ଅଙ୍କ ଓ ବିଜ୍ଞାନଶାସ୍ତ୍ର ଅନୁସାରେ ଅସମ୍ଭବ ଓ ଅସତ୍ୟ, ତୁମେ ସେ କଥା ମାନିବ? ମୁଁ ପ୍ରମାଣ କରିପାରିବିନି। ଆଚ୍ଛା ଦେଖ, ତୁମେ ଫୁଟା ଉଚ୍ଚର ଗୋଟେ ଟୁଲ୍ ଉପରେ ଛିଡ଼ା ହୁଅ, ତୁମ ଗୋଡ଼ ମାଟି ଉପରୁ ଫୁଟେ ଉଞ୍ଚରେ ରହିଲା, ତାପରେ ତୁମେ ଓହ୍ଲାଅ, ଅଧ ଫୁଟିକିଆ ଟୁଲ୍, ତିନି ଇଞ୍ଚିଆ ଟୁଲ୍, ଇଞ୍ଚିକିଆ ଟୁଲ୍, ଅଧ ଇଞ୍ଚିଆ ପଟା, ଚଉଠ ଇଞ୍ଚିଆ ପଟା, ଇତ୍ୟାଦି ଟୁକୁ କ୍ରମାନ୍ୱୟରେ ଏହିପରି ଅଧା ଅଧା କରିଗଲେ ତୁମେ ଶୂନ୍ୟରେ କେବେ ପହଞ୍ଚିବ? ଆଉ ଶୂନ୍ୟରେ ଯେବେ ନ ପହଞ୍ଚୁଛ, ତାହେଲେ ତୁମ ଗୋଡ଼ ମାଟି ସହିତ ଲାଗିଲା କେମିତି? ତୁମ ଗୋଡ଼ ଓ ଏ ମାଟି ଭିତରେ ଏକ ବା ଦୁଇ କୋଟି ବା ଦୁଇ ଅର୍ବୁଦ ବ୍ୟବଧାନ ଥାଇପାରେ, ମାତ୍ର ଠିକ୍ ଶୂନ୍ୟ ବ୍ୟବଧାନ ହୋଇନି। ତୁମେ ଜାଣ, ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣୀୟ ମନ୍ତ୍ର ଅଛି, ଅର୍ଥାତ୍ ତା ଉପରେ ଯାହା ସବୁ ଅଛି ସେଗୁଡ଼ାକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ସେହି ହେତୁରୁ ଗଛରୁ ଫଳ ପଡ଼ିଲେ ବା ତୁମେ ଟେକାଟା ଉପରକୁ ଫୋପାଡ଼ିଲେ ସେ ତଳକୁ ଟାଣି ହୋଇ ଆସେ ଓ ଭୂଇଁରେ ପଡ଼ିଯାଏ ବୋଲି ତୁମେ କହ। ପୃଥିବୀର ଏହି ଶକ୍ତିଟା ଯେପରି ଉପରକୁ ଝଲସି ଉଠୁଛି, ମଣ୍ଡଳ ଭଳି ପୃଥିବୀକୁ ଘେରି ରହିଛି, ତା ଉପରକୁ ପଡ଼ିବା ଜିନିଷର ମଧ୍ୟ ନିଜର ଗୋଟିଏ ଆକର୍ଷଣୀୟ ଶକ୍ତି ରହିଛି, ସେ ଶକ୍ତି ତାକୁ ମଣ୍ଡଳ ଭଳି ଘେରି ରଖିଛି। ଓଜନ ଓ ଦୂରତା ଅନୁସାରେ ଇଏ ଶକ୍ତ ହୁଏ ଓ କମ୍ ବେଶୀ ହୁଏ। ପୃଥିବୀର ଓଜନ ଯେବେ ଅନ୍ୟ ଜିନିଷର ଓଜନ ଠାରୁ କମ୍ ହୁଅନ୍ତା, ତାହେଲେ ଦୂରତା ଅନୁସାରେ ସେ ଜିନିଷ ପୃଥିବୀ ଆଡ଼କୁ ଟାଣି ଆଣନ୍ତା। ତୁମେ ଯେତେବେଳେ ପୃଥିବୀ ଉପରେ ଗୋଡ଼ ପକାଇବାକୁ ଗଲ, ସେତେବେଳେ ପୃଥିବୀ ତୁମ ଗୋଡ଼କୁ ଟାଣିଲା ତା ଆଡ଼କୁ। ତୁମ ଗୋଡ଼ର ଓଜନ କମ୍ ଥିବାରୁ ତୁମେ ଟାଣି ହେଲ ତା ଆଡ଼କୁ। ତୁମ ଶକ୍ତିମଣ୍ଡଳ ଓ ପୃଥିବୀର ଶକ୍ତିମଣ୍ଡଳ ଏହିପରି ଭାବରେ ଆସ୍ତେ ଆସ୍ତେ ନିକଟେଇ ଆସିଲେ। ଯେଉଁଠି ଏଇ ଦୁଇଟା ମଣ୍ଡଳ ଭେଦିଗଲେ, ସେଇଠି ହିଁ ତୁମେ ରହିବାକୁ ଆରମ୍ଭ କଲ। ମାନେ ସେ ତୁମକୁ ଟାଣିବାକୁ ଚେଷ୍ଟା କରୁଛି, ତୁମେ ତାକୁ ଟାଣିବାକୁ ଚେଷ୍ଟା କରୁଛ। ଏ ଦୁଇଟା ଟାଣିବା ଶକ୍ତି ଏତେ ପାଖକୁ ପାଖ ଆସିଗଲେ କେହି କାହାକୁ ଟାଣିପାରିଲେନି, ଫଳରେ ଗୋଟାଏ ଶକ୍ତ ଶକ୍ତି କ୍ଷେତ୍ର ତିଆରି ହୋଇଗଲା ସେହି ଶୂନ୍ୟ ଦେଶରେ, ଯାହା ହେତୁ ତୁମେ ଗୋଡ଼ ପକାଇ ଚାଲିପାରିଲ ବୋଲି କହିଲ। ପ୍ରଥମେ ତୁମେ ମାଟି ଉପରେ ଚାଲିଲନି, ମାଟିର ଶକ୍ତି ଓ ତୁମ ପାଦର ଶକ୍ତି ଦୁଇଟାଙ୍କର ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଗଲ। ସେଠି ଯେବେ ମାଟିର ଶକ୍ତି ତୁମଠାରୁ ବେଶୀ ହୋଇଥାନ୍ତା, ତାହେଲେ ତୁମ ଗୋଡ଼ ମାଟି ଭିତରେ ପଶିଯାଇଥାନ୍ତା, ଆଉ ତୁମ ଶକ୍ତି ଯଦି ବେଶୀ ହୋଇଥାନ୍ତା ସେତେ ତା ଉପରେ ତୁମେ ପଡ଼ିଥାନ୍ତ। ଅତ ଅଙ୍କ ଓ ବିଜ୍ଞାନ ସାହାଯ୍ୟରେ ତୁମେ ଦେଖିଲ, ତୁମେ ପ୍ରକୃତରେ ମାଟି ଉପରେ ଚାଲିଲନି, ଉଡ଼ିଛ ମାତ୍ରକ। ମାନିବ ଏ କଥାଟା? ତୁମରି ଆଖି ଦେଖିବ ତୁମ ଗୋଡ଼ ମାଟି ଉପରେ, ମାତ୍ର ବୁଦ୍ଧି କହୁଛି ମାଟିକୁ ଲାଗିନି ତୁମ ଗୋଡ଼। କାହାକୁ ବିଶ୍ୱାସ କରିବ, ଆଖି କି ନା ବୁଦ୍ଧି କି? ଯେବେ ସଡ଼ ଇନ୍ଦ୍ରିୟ ଯାକ ତୁମର ଏକମତ ନ ହୁଅନ୍ତି କୌଣସି ବିଷୟରେ, ତୁମେ ତାକୁ ସତ କହିବ ନା ମିଛ କହିବ? ତୁମେ କହିବ ଏଗୁଡ଼ାକ କେବଳ ବୁଦ୍ଧିର ମାର ପେଞ୍ଚ ସବୁ, ବାସ୍ତବ ଉଦ୍ଦେଶ୍ୟରେ ମୋ ଗୋଡ଼ ଓ ଭୂଇଁ ମଝିରେ ପାର୍ଥକ୍ୟ ଏତେ କମ୍ ଯେ
मु भूईरे चली थी कहवा ही सत्य हे देखु देखु एमती कहबे बास्तवता उद्देश्य कथा ये पड़ूनी एटि जहा अछि ताहा कथा सत्यर कथा पड़ी तुमर ए सत्यतार एई वास्तव उद्देश्य जेते पाप करे आउ केही करेनी जोटी सत्यटा दिहसुआ हुएनी सेटि वास्तवता उद्देश्य आसी जाए सुतरां वास्तव उद्देश्यटा हेब सूक्ष्म सत्यर विपरीत अर्थात सूक्ष्म मिथ्या। अच्छा एथर टिके स्थूल सत्य ओ मिथ्या आडकु आसीबा आम गात मनीष किए गोटे माइकनिया को चाहिला से गला ताकु धोइला टाणी आणिला ता निज गात को तार गोटाए घईता आगरु थाउ बा न थाउ ताकु पचारले से कहिबो कहुथिला मु आणिछि मु ताकु चाहे आणिछि। आजिकाली आम सत्य जगत रे मु जेबे सिमती माइकनिया को नै जाए ताहेले एपरि चुपचाप रे से काम हासिल करिबि जे केही जानि परिबे नाही मु ताकु मो मन कथाटि न कहि केते बाज्य कथा कही भंडेबी जेबे जानी परिबे केही ताहले मु मानिजीबी नाना जुक्ति काढ़ीबी नाना आलो आनी थोईबी से सत्या ना मु सत्या। आगे कागज रे बहुत पढ़ा जाउथिला कु बणुआ लोक कहा को हानि पकेला ता मुडटा धरी सीधा सळक थाना को आसी कहिला ये एमिति कला मु ताको हानि देली। एबे सेही बणुआ लोक आमर प्रगति ओ सभ्यता पाई से जेते जहा कले भी मानिबनी ओकिल मुक्तार दब लड़ब गालु मारिबो सत्यमेव जयते प्रगतिर फल रे बणुआ कथा छाड़ी दियो जो माने प्रगति पथर चालक सेमानक कथा बुझ धर गोटे निर्वाचन हला क जिल्लारु तुम दल भोट पाइला 30 मेंबर हेले 2 तुम विरोध दल सेटु पाइले 55 मेंबर हेले 3 तुम दल ख जिल्लारु पाइले भोट 60 मेंबर हेले 4 विरोध दल पाइले 44 मेंबर हेले 2 मोट रे तुम्हें पाइल 90 खंड भोट मात्र मेंबर हेले 6 से पाइले 99 भोट मात्र मेंबर हेले 5 ये केमिति हेला बुझाई कहिबा दरकार कि तुम्हें नियम कल प्रति 15 भोट रे जणे सभ्य ताहेले 30 भोट हेले जाई दि जण सभ्य ए हिसाब रे तापर तुम्हें कहिल देश आमको बेसी संख्यक सभ्य पठेची आमे हबु सरकार एटा मिछ हला ना सत हला तापर विरोधी दल तुमको किछि करबा को कहले तमे कहलनी से मानिबे किया से एकाठी होई आसी पाटी तुंड कले कळी तकरार से एकाठी होई आसी कले अळी पाटी तुंड तकरार तुम हाथर सरकार तुमे चळाइल लाठी गुडाय जखम हेले तांको भितर पूणी पाटी हला तुमे सफेई देलो मिछ कथा इत्ते जखम हेइ नाहंती मात्र जणे आउ तो केही सरकारी अस्पताल को आसी नाहंती पुलिस लाठीमाड़ करनी मात्र घोड़ाई दबार चेष्टा करिछि ए सब कु सत्य सत्यमेव जयते ना असत्यमेव जयते धर एई जे गोटे विधि अछि लोकसभा रे ए कथा मिछ बोली केही कहि परिबेनी मिछ हेले मध्य तुम्हे कहिबार एटा ठीक नै बा चर्चिल को भाषा रे एटा शाब्दिक अयथार्थ बा शब्दर बेढंग एहर माने कौन जहाँ मिछ ताहा अठिक बा बेठिक ठारु बेसी ठीक नुहे बा अयथार्थ कहिबार अर्थ एथिरे किछि सत अछि किंतु मिछ हेले सत्तर विपरीत एमति जेतेबेले लोकसभा रे कहा जाए सेतेबेले सेटा सत्य ना असत्य क्विनाइन उपरे चीनी पुट दे ताकु मीठा ओसो बोली पिलांकु भंडीबा बळी ए कथा नुहे अवश्य आम पाखरे यार जवाब अछि मुनि ऋषि माने कहिसेंति सत्यम ब्रुयात सेई माने कहिसेंति मा ब्रुयात सत्य मा प्रियम जहा अप्रिय ताहा सत्य हेले मध्य कहिबनी ताहेले कौन से मिछ कहिबो ना मौन रहिबो मौन रहिले पुणी हे जीव मौने सम्मति लक्षणम जेमती आम प्रजातंत्र शासन रे जेबे सपक्ष रे 20 विपक्ष रे 10 ओ निरपेक्ष 12 होंती ताहेले बिल पास होइगला बोली कहा जाए माने 42 रु मात्र 20 जन सपक्ष रे 12 जे तुनी रहिले ताकर एतरे मत अछि बोली धरनिया जाई बहुमत रे बिल बा प्रस्ताव पास होइगला बोली कहा जाए ये कौन हला सत्य ना असत्य तेबे सत्यमेव जयते किया अरे बाबा कुह सरकार आम हाथ रे पार्टी करिबा लोक बेसी आम हाथ रे अतएव आमे जहा कहिबु से हेबो बेदरगार माने पार्टीर बल ओ सरकारी बल फल रे सेई बल जहार मूलक तहार आगे गात मनुष्य गुडाक बल जहार मूलक तहार नीति धरि चलुथिले आमे मध्य सेई नीति धरचू से दिहर बल ओ निज बल उपर चलुथिले आमे परर बल आ मनर बल उपर चलुछु बड़ बल से केवल शरीर बल बल को बुझाएनी तुम्हें कौन एबे भी गालु मारिबो जे सतरे आगेच
ସତରେ ତୁମର ରାସ୍ତା ସିଧାସଳଖ ଅନନ୍ତ ଓ ଅସୀମ, ତୁମର ଗତି କ'ଣ ଠିକ ଗୋଲାକାର ନୁହେଁ? ଦଶ ହଜାର ବର୍ଷର ମଣିଷ ଯାହା କରିଥିଲା ଓ କରୁଥିଲା ତମେ ସେୟା କରୁନ? ରୁହନ୍ତୁ ରୁହନ୍ତୁ, ମୁଁ ଟିକିଏ ପିଠି ଉପରେ ବାଘ ଛାଲଟା ସଜାଡ଼ି ନିଏ। ଏସବୁ କେବଳ ରାଜନୈତିକ ପ୍ରଚାର, ନହେଲେ ଅସହଣିକତା, ନହେଲେ ଘୃଣା ବିଦ୍ୱେଷ। ଗତକାଲିର ପଶୁବଳ ସହିତ ଆଜିକାଲିର ଜନବତ୍ତ ବଳ କିପରି ସମାନ ହେଲା? ସେତେବେଳେ ମାଡ଼ ମାରି ହାଣି କାଟି ଓ ଦେହ ଯନ୍ତ୍ରଣାର ଭୟ ଦେଖାଇ ବଳୁଆ ଅନ୍ୟମାନଙ୍କର ସବୁ କାଢ଼ି ନେଉଥିଲା। ଇଲେ କ'ଣ ସେମିତି କିଏ କରୁଛି? ଇଲେ ଆମେ ତୁମକୁ ବୁଝଉଛୁ, ତାଙ୍କୁ ବୁଝଉଛୁ, କହୁଛୁ, କବୁଲଉଛୁ, କ'ଣ ଭଲ କ'ଣ ମନ୍ଦ ବୈଜ୍ଞାନିକ ପ୍ରଣାଳୀରେ ପରୀକ୍ଷା କରି ଲୋକଙ୍କ ଆଗରେ ଥୋଉଛୁ। ଲୋକେ ମାନିଗଲେ ତ ହେଲା, ନ ମାନିଲେ ନ ହେଲା, କିଛି ଜୋର ଜବରଦସ୍ତି ନାହିଁ ଏଥିରେ। ସତ୍ୟମେବ ଜୟତେ। ତୁମର ଏଇ ଯେ ବୁଝେଇବା ସମଝେଇବା ଏସବୁ କ'ଣ କାହା ଲାଗି? ତୁମେ ପାଠ ସାଠ ପଢ଼ିଛ, ହୁଏତ ଲୋକଙ୍କ ଲାଗି ସତରେ କିଛି କରିଛ। ସୋରିଷଟାକର କରି ତାକୁ ପର୍ବତ ବୋଲି ପ୍ରମାଣ କରାଇ ପାରିଛ। ଲୋକଙ୍କର ତମ ପ୍ରତି ଶ୍ରଦ୍ଧା ବା ସମ୍ମାନ ଆସିଛି। ଲୋକେ ମୂର୍ଖ ମଳିମୁଣ୍ଡିଆ, ତୁମେ ପଣ୍ଡିତ ଧୋବଧାଉଳିଆ, ବଡ଼ ଲୋକଙ୍କ ପୁଅ, ଭାଇ ବଡ଼ ଲୋକଙ୍କର ପୁଅ, ଭାଇ କି ମାଇପ, ତୁମେ ତାଙ୍କ ପାଖରେ ଠିଆ ହୋଇଗଲେ ହିଁ ତୁମର ବ୍ୟକ୍ତିତ୍ୱ ତାଙ୍କ ଉପରେ ଲଦି ହୋଇଗଲା। ତାପରେ ତୁମେ ନାନା ଯୁକ୍ତି ବାଢ଼ି କେତେ ଦେଶ ବିଦେଶର କେତେ କଥା କହି ବସିଗଲ। ଗୋରି ଦେଶ ଦିମୋନା ଅଥେଲୋର ଦେଶ ଦେଶାନ୍ତରର କଥାରେ ଭୁଲି ନିଜକୁ ସମର୍ପି ଦେଇଥିଲା ତା ହାତରେ। ତୁମର ପାଣ୍ଡିତ୍ୟ, ତୁମର ବ୍ୟକ୍ତିତ୍ୱ, ତୁମର ବଡ଼ପଣିଆ ଆଗରେ ସେମାନେ ଗଲେ ନିଜକୁ ପାସରି, ତୁମ କଥାରେ ସହି ମାରିଦେଲେ। ଜଣେ ଧୋବଲି ଠକ ତୁମ ପାଖକୁ ଆସିଗଲା ବୋଲି କହି ବୁଝେଇ ସୁଝେଇ ତୁମଠୁ ପାଞ୍ଚଟି ଟଙ୍କା କୌଣସି ମିଛ ଦାତବ୍ୟ କାମ ଲାଗି ନେଇ ପାର ହୋଇଗଲା। ତାର ଇଏ କରିବା ଆଉ ତୁମର ସେ କରିବା ଭିତରେ ପ୍ରଭେଦ କ'ଣ? ତୁମ କଥାକୁ ଯେ ବାଦ କଲା, ତୁମେ ତାକୁ ଗାଳି ଦେଲ, ମୂର୍ଖ ବୋକା ଅସାଧୁ ଦେଶଦ୍ରୋହୀ ଜାତିଦ୍ରୋହୀ ଯାହା କିଛି, ଖାଲି ତାକୁ ନାହିଁ ତାର ଚଉଦ ପୁରୁଷକୁ, ଖାଲି ତାର ବର୍ତ୍ତମାନକୁ ନୁହେଁ ତାର ଅତୀତକୁ ଆଉ ଭବିଷ୍ୟତକୁ। ତୁମେ ପାଠୁଆ କୁହାଳିଆ ବଳୁଆ କିଛି କାମ କରି ମଧ୍ୟ କିଣି ନେଇଛ ବେଶ, ସେ ହୋଇଗଲେ ଚୋର, ତୁମେ ହେଲ ଭଲ। ମହାତ୍ମାଜୀ କହିଥିଲେ କେତେ ଥର, କେବଳ ଶରୀର ହିଂସାରେ ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା, ଏକା ପ୍ରକାର ହିଂସା। ସେମିତି ଖାଲି ଶରୀର ବଳ ବଳ ନୁହେଁ, ବୁଦ୍ଧି ମନ ସ୍ଥାନ ଏସବୁ ବଳ ମଧ୍ୟ ଏକ ପ୍ରକାର ବଳ। ବର୍ତ୍ତମାନ ଶାସନ ଅତୀତ ଶାସନ ଭଳି ଠିକ ବଳ ଯାର ମୂଲକ ତାର ନୀତିରେ ଚାଲିଛି, ନୂଆ କିଛି ହେଇନି। କେବଳ ଏତିକି ଯେ ସେବର ଗାତର ବଣ ମଣିଷ ସତ କହୁଥିଲା, ମୋର ଜୋର ଅଛି ମୁଁ ଛଡ଼େଇ ନେବି, ଆଉ ତୁମେ ମିଛ କହୁଛ, ଏଥିରେ ଜୋର ଜବରଦସ୍ତି କିଛି ନାହିଁ। କିନ୍ତୁ ପ୍ରକୃତରେ ଦେହର ଜୋର ଠାରୁ ମଧ୍ୟ ବଡ଼ ଜୋର ବୁଦ୍ଧିର, ମନର ଜୋର। ତୁମେ କହୁଛ ଏ ନୀତିରେ ତୁମେ ଯେ ଭାବୁଛ ପୃଥିବୀରେ ଶାନ୍ତି ଆସିବ, ସେ ଭାବନା ତୁମର ବିଲକୁଲ ଭୁଲ। ଯେପର୍ଯ୍ୟନ୍ତ ଚାପଣି ଦବାଣି ରହିଥିବ, ଶାରୀରିକ ହେଉ ବା ମାନସିକ ହେଉ ବା ନୈତିକ ହେଉ, ଦବିବା ଲୋକଙ୍କର ମନ ଓ ହୃଦୟରେ ଅଶାନ୍ତି ଓ ଅସନ୍ତୋଷ ବରାବର ରହିବ, ଆଉ ସେହି ଅଶାନ୍ତି ଓ ଅସନ୍ତୋଷ ବିଶ୍ୱଯୁଦ୍ଧରେ ପାଲଟିଯିବ ନିଶ୍ଚୟ। ଓଡ଼ିଶା ସାହିତ୍ୟ ଏକାଡେମୀର କର୍ତ୍ତୃକ ପ୍ରକାଶିତ ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧାବଳୀ ପୁସ୍ତକରେ ସ୍ଥାନିତ ସତ୍ୟମେବ ଜୟତେ ଏକ ସାର୍ଥକ ରଚନା। ସତ୍ୟମେବ ଜୟତେର ଅର୍ଥ ହେଉଛି ସତ୍ୟର ଜୟ। ଏହି କଥାର ଦୁଆହି ଦେଇ ଆଜିର ସଭ୍ୟ ମଣିଷ କିଭଳି ଅସତ୍ୟର ଅନୁକରଣ କରୁଛି ତାହାର ବ୍ୟଙ୍ଗାତ୍ମକ ଚିତ୍ର ପ୍ରବନ୍ଧଟିରେ ପ୍ରଦାନ କରାଯାଇଛି। ରାଜନୀତି ଧର୍ମନୀତି ଓ ସମାଜନୀତିରେ ପ୍ରଚଳିତ ଏହି ସ୍ଲୋଗାନ ପଛରେ ଥିବା ତଥାକଥିତ ସଭ୍ୟ ମଣିଷର ଅସଭ୍ୟ କାମନା ପ୍ରକଟିତ ହୋଇଛି। ଅତୀତର ଗାତ ମଣିଷ ବା ବଣୁଆ ମଣିଷ ଜୋର ଜାର ମୂଲକତାର ନୀତି ଅନୁସରଣ କରୁଥିଲା, ମାତ୍ର ସଭ୍ୟ ଶିକ୍ଷିତ ମଣିଷ ବୁଦ୍ଧି ଯାହାର ମୂଲକତାର ନୀତି ଆପଣାଇ ନେଇ ପୂର୍ବ ଭଳି ହିଂସା ଆଚରଣ କରିଚାଲିଛି। ସତ୍ୟର ଛଳନା କରି ମିଥ୍ୟାର ପ୍ରୟୋଗ କରିବା ପାଇଁ ବୁଦ୍ଧି ଓ ଜ୍ଞାନ ମୁଷ୍ଟିମୟ ମଣିଷଙ୍କୁ ଯୋଗାଇ ଦେଇଛି ସୁରକ୍ଷିତ ରାସ୍ତା। ଏହି ଦ୍ରୁତ ଓ ସଠ ପଥରେ ସଭ୍ୟ ମଣିଷ ବେଶୀ ଦିନ ଗତି କଲେ ବିଶ୍ୱଯୁଦ୍ଧ ଘଟିବ ବୋଲି ଲେଖକ ଅନୁମାନ କରୁଛନ୍ତି। ସତ୍ୟମେବ ଜୟତେ ନାଁରେ ଅସତ୍ୟମେବ ଜୟତେର ଅନ୍ତ ଘଟିବା ସର୍ବାଦୌ କାମ୍ୟ।